ମ୍ୟାଡାମ ଯେହେତୁ ତାର ଗୋଟେ ପୁରା ପ୍ରୋଟୋକଲ୍ ରୁହେ, ଯେତେବେଳେ ଅପଷ୍ଟ୍ରିମ୍ରେ ବର୍ଷା ହେଉଛି ତାଙ୍କୁ ଗେଟ୍ ଖୋଲିବାକୁ ପଡ଼ିବ, ସେଇଟାକୁ ଆକୋମୋଡେଟ୍ କରିବା ପାଇଁ ଆମକୁ ଆମର ରିଜର୍ଭୟର ଲେଭେଲ୍ ମ୍ୟାଡାମ ସାର୍ ପ୍ରୋଟୋକଲ୍ ଏ ବର୍ଷ ଭାଙ୍ଗିଛି ଆମ ପାଖରେ ତାଙ୍କର ଇନଫର୍ମେସନ ଲେଟ୍ ହେବା ଯୋଗୁଁ ଆମର କିଛି ଅସୁବିଧା ହେଉଛି ନାହିଁ, ଆମର ପ୍ରୋଟୋକଲ୍ ହିସାବରେ ଆମେ ଯେତିକି ଇନଫର୍ମେସନ ପାଉଛୁ ଦ୍ୟାଟ୍ ଇଜ୍ ଗିଭିଂ ଅ ସଫିସିଏଣ୍ଟ ଟାଇମ୍, ପ୍ଲସ୍ ମନସୁନ୍ ପ୍ରିପେୟାର୍ଡନେସ୍ରେ ଆମେ ତ ପ୍ରିପେୟାର୍ଡ ରହୁଛୁ ହିଁ ଜାଗାରେ, ସେମିତି ଇସ୍ୟୁ ନାହିଁ, କିନ୍ତୁ ପାଣି ପାଇଁ ଆମେ ୱାଚ୍ କରୁଛୁ ମାନେ ପାଣିରୁ ଇନଫ୍ଲକ୍ସ ରହିବ।